ଶୁଭ ସକାଳ ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ସାହିତ୍ୟ ବହି ସାହିତ୍ୟ ସିନ୍ଧୁର ଗଳ୍ପ କାଠର ଦ୍ୱିତୀୟ ପର୍ଯ୍ୟାୟ ତେବେ ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିଥିଲେ କିଭଳି ଭାବରେ ଗଳ୍ପ ନାୟକ ଏବଂ ସେ ଯେଉଁ କାଠ ଚିରାଳି ତାଙ୍କ ଭିତରେ ଯେଉଁ କଥୋପକଥନର ଅଗ୍ରସର ହୋଇଛି ତାହା ଆମେ ଦେଖିଥିଲେ ସେହି କଥୋପକଥନ ଭିତରେ ଆମେ ସ୍ପଷ୍ଟ ପାରିପାରିଥିଲେ ଯେ ଜଣେ ଉଚ୍ଚବର୍ଗର ସମ୍ଭ୍ରାନ୍ତ ଶ୍ରେଣୀର ଲୋକମାନେ କିଭଳି ମିଠା କଥା କହି ଏହି ନିମ୍ନବର୍ଗର ଗରିବ ମଜୁରିଆମାନଙ୍କଠାରୁ କାର୍ଯ୍ୟ ହାସଲ କରନ୍ତି ଏବଂ ଶେଷରେ ସେମାନଙ୍କୁ ତାଙ୍କର ପ୍ରାପ୍ୟ ଦେବାରେ ମଧ୍ୟ ମନ ଭିତରେ କୁଣ୍ଠା ପୋଷଣ କରନ୍ତି ତେବେ ଏହି କଥାଟି ଗଳ୍ପ ଆମ ଏଇ ଗଳ୍ପର ଗଳ୍ପ ନାୟକଙ୍କ ମନ ଭିତରେ ମଧ୍ୟ ଥିଲା ଏବଂ ତାହା ତାହା ଧୀରେ ଧୀରେ ବାରିପାରୁଥିଲା ସେଇ କାଠ ଚିରାଳି ବୃଦ୍ଧ ବ୍ୟକ୍ତିଟି ତେବେ ଥଟାରେ ଥଟାରେ ସେ ମଧ୍ୟ ଅନେକ କିଛି କଥା କହି ଯାଉଥିଲା ସିଧାସଳଖ ଗଳ୍ପ ନାୟକଙ୍କୁ ଦେଖିବା ଆଉ କ'ଣ କ'ଣ ସବୁ ସେ କହିଛି ଯେତେବେଳେ ତାଙ୍କୁ ପାଠ ପଢ଼ିବା କଥା ପଚାରିଛି ପଚାରିଛନ୍ତି ଗଳ୍ପନାୟକ ଯେ ତୁମ ପିଲାମାନଙ୍କୁ ସବୁ ପାଠ ସାଠ ପଢ଼ାଉଛ ନା ନାହିଁ ତେବେ କାଠଶିରାଳିଟି କହିଛି ଯେ ଆମେ ଯଦି ଆମ ପିଲାମାନେ ଯଦି ପାଠ ପଢ଼ିବେ ତୁମର ସଡ଼ପ ଚାଷ ଜମି ତୁମର ସଡ଼ପ କାମ କରିବ କିଏ ତୁମ ଚାଷ ଜମି ଚଷିବ କିଏ ଆମ ପିଲାମାନେ ଯଦି ପାଠ ପଢ଼ିବେ ତ ଏଭଳି ଭାବରେ ସେ ତାଙ୍କ ସେ ସିଧାସଳଖ ତା'ର ଜବାବ ମଧ୍ୟ ଦେଇଛି ତାପରେ ଦେଖିବା ଆଗକୁ ସେମାନେ କ'ଣ କଥା ହେଉଛନ୍ତି ପରିବାର କଲ୍ୟାଣ ବିଷୟରେ ପଚାରିଲାରୁ ସେ କହିଲା ତୁମର ତୁମରମାନଙ୍କର ସିନା ବାବୁ ବେଶୀ ଛୁଆ ଆମର ଜାତିରେ ଜଣକା ଗୋଟେ ନହେଲେ ଦୁଇଟା ତରତିରିଲା ଛୁଆ ପିଲା ତ କାମଦାମ କିଛି କରେନି ସେଇନାକି ତ ହଇରାଣ ହେଉଛୁ କଟେଇ ହେଉଛୁ ତେବେ ସିଧାସଳଖ ଯେତେବେଳେ ଲେଖକ ବା ଗଳ୍ପନାୟକ ପଚାରୁଛନ୍ତି ଯେ ପରିବାର କଲ୍ୟାଣ ବିଷୟରେ ଯେତେବେଳେ ପଚାରୁଛନ୍ତି ସେ କହୁଛନ୍ତି ତୁମର ସିନା ପରିବାର କଲ୍ୟାଣ କ'ଣ ତୁମର ସିନା ତୁମର ସିନା ବାବୁ ବେଶୀ ଛୁଆ আমার তো আপ তো গোটি কি দুইটি ছুঁ হুম তোর সিনা না স্ত্রী পিলা ছুঁয়া কে কাম দাম করতে সেইপা তু এতে হই হু আমরে সমস্ত কাম করছেন তেমন আমি সমস্ত খুশি আছু তো তোমরে সি না স্ত্রী পিলা ছুঁয়া কে কাম কর না হ্যাঁ তুই হইরাণ হোছু কটে হু কটে হচ্ছ মানে যে পয়সা কাটুছি ପଇସା ଯେଉଁ କାଟୁଛନ୍ତି ହିସାବ କରିକି ସେ କଥାଟା ସେ କହୁଛୁ ହଇରାଣ ହେଉଛୁ ତୁ କଟେଇ ହେଉଛୁ ହଁ ପଇସା ବଞ୍ଚଉଛୁ ସେମାନେ ତ କିଛି କାମ କରୁନାହାନ୍ତି ନା ସେଇଥିପାଇଁ ହେଲା ଏଥର ସେ ମୋତେ ପଚାରିଲା କାଠ ଚିରାଳି ପଚାରିଛି ଗଳ୍ପନାୟକଙ୍କୁ ବା ଲେଖକଙ୍କୁ ହେଁ ବାବୁ ଆମର ମୟୂରଭଞ୍ଜର ମହାରାଜା ଗେଲାଠୁ ଆର୍ ତ ରଜା ନାହିଁ ଖାଲି ମନ୍ତ୍ରୀ ଆସୁଛନ୍ ଯାଉଛନ୍ ନାଇଁ ଦେଖ ଇ ହେଉଛି ଠିକ୍ ସ୍ୱାଧୀନତା ପରବର୍ତ୍ତୀ ସମୟର କଥା ସ୍ୱାଧୀନତା ପୂର୍ବରୁ ରାଜା ଥିଲେ ମନ୍ତ୍ରୀ ଥିଲେ ରାଜା ମନ୍ତ୍ରୀ ଯିଏ ରହୁଥିଲେ ସିଏ ପୁରା ମଲ୍ଲା ପର୍ଯ୍ୟନ୍ତ ରାଜାମନ୍ତ୍ରୀ ରହୁଥିଲେ କିନ୍ତୁ ସ୍ୱାଧୀନତା ପରେ ପରେ କ'ଣ ହେଇଛି ଆଉ ତ ରାଜା ରହିଲେନି କିନ୍ତୁ ମନ୍ତ୍ରୀ ରହିଲେ ଏବେ ବି ମନ୍ତ୍ରୀ ଅଛନ୍ତି ସବୁ ଆମର ବିଧାନସଭା ରାଜ୍ୟସଭା ଏବେ ମନ୍ତ୍ରୀ ଅଛନ୍ତି ପାର୍ଲାମେଣ୍ଟର ମନ୍ତ୍ରୀ ଅଛନ୍ତି ତ ସେ ଯେଉଁ ମନ୍ତ୍ରୀ ଅଛନ୍ତି ସେ କହୁଛନ୍ତି କ'ଣ ଯେ ମନ୍ତ୍ରୀ ଆସୁଛନ୍ ଯାଉଛନ୍ ନାଇଁ অর্থাৎ সে বুঝিপা মন্ত্রী মানে কোণ খালি আসুক যাওয়া চগু রাজা মন্ত্রী লে কিন্তু এবার সে আপনি এত বুঝিনি স্বাধীনতা পরবর্তী সময় গণতন্ত্র আসি যাই সময় বদলি হ্যাঁ সে কথা সে কুচি তাঁকু আগর আমার ময়ূরভঞ্জ মহারাজা গেলা ঠু আর রাজা নাই খালি মন্ত্রী আসুছন্ যাছন্ নাই পচারছি চিরা কাঠ চিরাটি ভাবলি এ এক বাগিয়া মূর্খক হিত কথা পচারি বা শুনে কিছু লাভ নাই বরং মো কাম ধিমেই যাচ্ছে তেরু তা কঠ কটা তেণু তা কাঠ কটা চাতুরী দেখাগি হল সেখক দেখলে যে এটা তো এমিরে মূর্খ ই যদি কথা। সরকারি যোজনা কথা বিভিন্ন কথা পচার তাহলে কোণ হাও না কিছু লাভ না কাম ধিমেই যাচ্ছি হ্যাঁ সে কাম করু করথা হাম মোটর ধিমেই বরং ତା ଚାତୁରୀ ନ ପଚାରି ଏଥର ତା ଚାତୁରୀ ମୁଁ ଦେଖିବାକୁ ଲାଗିଲି ତା କାଠକଟା ଯେଉଁ ଶୈଳୀ କେମିତି ସେ କାଟୁଛି ସେସବୁ ଦେଖିବାକୁ ଲାଗିଲି ପୋଖତ ସମାଲୋଚକ ଯେମିତି ଡେଇଁପଡ଼ି ଆଧୁନିକ କ୍ଲିଷ୍ଟ ଅବୋଧୀୟ କବିତାକୁ ତନ୍ନ ତନ୍ନ କରି ବିଶ୍ଳେଷଣ କରି ଅନ୍ତର୍ନିହିତ ସାରସ୍ୱତ ପ୍ରକଟ କରନ୍ତି ଏ କାଠୁରିଆ ବି ସେମିତି ଅତୀବ ଆଗ୍ରହରେ ଗ୍ରନ୍ଥିଳ ଶିରାଳ କାଠକୁ ଛିନ୍ନ ଭିନ୍ନ କରି ମଞ୍ଜ ବାହାର କରିଦେଉଛି ଆମେ ଜାଣିଥିବ ସମାଲୋଚକ କ୍ରିଟିକ୍ ସମାଲୋଚକ କ'ଣ କରେ ଯେକୌଣସି ଗୋଟେ କବିତାକୁ ଯେତେବେଳେ ସମାଲୋଚନା କରେ ସେ କ'ଣ କରେ କ୍ଲିଷ୍ଟ ଅବୋଧୀୟ କବିତାକୁ ଯେଉଁ ଯେଉଁ କବିତା ବୁଝି ବି ହେଉନଥିବ ତାକୁ ସେ ତନ୍ନ ତନ୍ନ କରି ଭଲ ଭାବରେ ପଢ଼ିକି ତା'ର ଅର୍ଥ ବାହାର କରିଥାଏ ଯେ ସମାଲୋଚକ ଯିଏ ହେଲା ଠିକ୍ ସେମିତି ଗାଳ୍ପିକ କହୁଛନ୍ତି ଯେମିତି ଗୋଟେ ସମାଲୋଚକ କୌଣସି ଅବଧୀୟ କବିତାକୁ ତନ୍ନ ତନ୍ନ କରିକି ବିଶ୍ଳେଷଣ କରେ ଠିକ୍ ସେମିତି ଏ ଯେଉଁ କାଠ ଏଇ ଯେଉଁ ଧ କାଠ ବହୁତ ତା ଦେହରେ କ'ଣ ଗଣ୍ଠି ବହୁତ ଅଛି ଶିରା ବହୁତ ଅଛି ତାକୁ ସେ ଛିନ୍ନ ଭିନ୍ନ କରି ପୁରା ମନ ଧ୍ୟାନ ଦେଇକି ଛିନ୍ନ ଭିନ୍ନ କରିକି ତା ମଞ୍ଜ ବାହାର କରିଦେଉଛି ପୁରା ଭଲ ଭାବରେ ସେ ଚିରୁଛି ତା ଚିରିବା କାଠ ଚିରିବାର ଶୈଳୀ ସେ ଦେଖିବାକୁ ଲାଗିଲେ ଅନୁଧ୍ୟାନ କରିବାକୁ ଲାଗେ ଲାଗିଲେ ଭଗବାନ ତା'ର ଶିରା ପ୍ରଶିରା ରକ୍ତ ମାଂସକୁ ଏମିତି ନୈସର୍ଗିକ ଶକ୍ତି ଦେଇ ଗଢ଼ିଛନ୍ତି ଯେମିତି ଜୀବନସାରା ଏଇ ବୃକ୍ଷ ରାକ୍ଷସ ଗୁଡ଼ାକୁ ସେ ଖଣ୍ଡ ଖଣ୍ଡ କରି କାଟି ଆନନ୍ଦ ପାଉଥିବ ତାପରେ ସେ ଏ କାଠ ଚିରାଳି ବିଷୟରେ ଭାବିଛନ୍ତି ସେ କହୁଛନ୍ତି ଯେ ଭଗବାନ ତା ଶିରାରେ ରକ୍ତ ମାଂସରେ ଏତେ ଶକ୍ତି ଦେଇଛନ୍ତି ସତେ ଯେମିତି ସିଏ ଏଇ କାଠ ରୂପକ ରାକ୍ଷସକୁ ବୃକ୍ଷ ରାକ୍ଷସକୁ ଖଣ୍ଡ ଖଣ୍ଡ କରି କାଟି ଜୀବନସାରା ଏଇଥିରେ ସେ ଆନନ୍ଦ ପାଉଥିବ ନହେଲେ ଏଇ କାଠ କାଟିବାରେ ସେ ଏତେ ଧ୍ୟାନମଗ୍ନ ହୋଇଯାଆନ୍ତା କେମିତି ହଁ ସେ ଅନୁଭବ କରିପାରୁଥିଲେ ଯେ ପୁରା ମନ ଧ୍ୟାନ ଦେଇକି ଏଇ କାଠ ଚିରାଳିଟି କାଠ ହାଣୁଛି ଏବଂ ସେଥିରୁ ସେ ଆନନ୍ଦ ଆନନ୍ଦିତ ମଧ୍ୟ ହେଉଛି ଦେଖୁ ଦେଖୁ ସେ ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ ଅଧା ଅଧି କାଠ ଚିରିଦେଲା ଦେଖୁ ଦେଖୁ ଆଉ ଆଉ ଗାଳ୍ପିକତା ସାଙ୍ଗେ କଥା ହେଉନାହାନ୍ତି ତେଣୁ ସେ ଦେଖୁ ଦେହୁ ଚାହୁଁ ଘଣ୍ଟେ ଭିତରେ ସେ ଅଧା ଅଧି କାଠ ଚିରିଦେଲା ଗତଥର ତାରି ଜାତିର ଲୋକଟା କାଠ ସବୁ ମୋଟା ଲମ୍ବା କରି ଚିରିଥିଲା ମାସେ ଜାଗାରେ ଅଠେଇଶ ଦିନ ଗଲା ଏଥର କାମ ଆଦାୟ କରିବା ପାଇଁ ନିଜେ ମୁଁ ଜଗି ବସିଛି ଯିବ କୁଆଡ଼େ

କାଠ ଚିରାଳି ପାଖକୁ ଯାଉଛନ୍ତି ସେ ଯାଇକି ତାକୁ କେତେଟା ଫାଳ ଅଲଗା କରିଦେଇକି ତାକୁ କହୁଛନ୍ତି ଏଗୁଡ଼ାକ ପତଳା କରିଦେବୁ ଯଦି ସେଗୁଡ଼ାକ ଯଦିଓ ସେଗୁଡ଼ାକ ଛୋଟ ଛୋଟ ଥିଲା ଯଦିଓ ସେଗୁଡ଼ାକ ଛୋଟ ଛୋଟ ଥିଲା ତଥାପି ଇଏ ଯାଇ ତାକୁ କହିଲେ ଯେ ଏଗୁଡ଼ାକ ତୁ କ'ଣ ପତଳା କରିଦେବୁ ଲୋକଟା କ୍ରମ କ୍ରମେ ଥକି ହାଲିଆ ହୋଇଗଲାଣି ବୋଲି ମୋର ଭୟ ହେଲା ତେବେ ସେତେବେଳକୁ ସେ ଲୋକଟା ବୁଢ଼ା ଲୋକଟା ଧୀରେ ଧୀରେ ଥକି ହାଲିଆ ହୋଇଗଲାଣି ବୋଲି ସେ ଅନୁଭବ କଲେ ପ୍ରତିଥର ଛୋଟ ସାଙ୍ଗକୁ ତା ପାଟିରୁ ହେଁ ହେ ଶବ୍ଦ ବାହାରୁଥାଏ ହେଁ ତୁମେ ଦେଖିଥିବ ଯେତେବେଳେ ସେମାନେ ହଣାହଣି କରନ୍ତି ହେ ମାନେ ଏମିତି ଶବ୍ଦଟା ବାହାରେ ତ ସେ ବୁଢ଼ା ଲୋକଟି ଥକି ପଡ଼ିଲାଣି ଏବଂ ତା ପାଟିରୁ ଏମିତି ଏ ଶବ୍ଦଟି ମଧ୍ୟ ବାହାରିଲାଣି କୌତୁହଳ ବଶତଃ ତା ହାତରୁ କୁରାଢ଼ିଟା ନେଇ ଉଠେଇଲେ କୌତୁହଳ ବଶତଃ ଟିକେ ମଜା ଦୃଷ୍ଟିରୁ ତା ହାତରୁ କୁରାଣୀଟା ନେଇକି ଉଠାଇଲେ ବାବା କେଡ଼େ ଭାରି ଥରେ କାଠଗଣ୍ଡିରେ ଚୋଟେ ପକାଇଲେ ହେଲା ଲେଖକ ସେଠୁ ତାଠୁ କୁରାହାଣୀଟା ନେଇକି ଟିକିଏ ଉଠାଇଲା ବେଳକୁ ବାବା କେତେ ଭାରି ଥରେ ନେଇକି ଚୋଟ ପକାଇଲେ ଲକ୍ଷ୍ୟସ୍ଥଳର ଆଠ ଆଙ୍ଗୁଳି ଦୂରରେ ଠିକିରି ପଡ଼ିଲା କୁରାଣୀଟା

ହଁ ପଜୟା ମାନେ କ'ଣ ଲୁହା ତାକୁ ଘଷିବା ଘଷିକି ଧାର କରିବା ତ ସେଇ ପଜଉ ପଜଉ କହିଲା ଦୁଇ କିଲୋ ଲୁହାରେ କରିଛି ବାବୁ ଦୁଇ କିଲୋ ଲୁହା ଦୁଇ କିଲୋ ନୁହଁରେ କରିଛି ବାବୁ ଗୁଦାମରଟା ଦୁଇ କିଲୋ ଆର ଅଧେ ହେଲା ଆଚ୍ଛା ଗୁଦାମରଟା ନା ଦୁଇ କିଲୋ ଆର ଅଧେ ହେଲା ମାନେ ଦୁଇ କିଲୋ ଆର ଅଧେ ହେଲା ସେ କହିଛନ୍ତି ଯେ ଦୁଇ କିଲୋରେ ମୁଁ ଏଇଟାକୁ ବନେଇଛି ପଚାରିଲି

ବୁଢ଼ା ଲୋକଟି ପେଟ ପିଠି ଲାଗିଗଲାଣି ବୁଢ଼ା ବୋଧେ ଖାଇନି କିଛି ସକାଳୁ ମୋ ପେଟରେ ଯେତେ ଚର୍ବି ତାର ଶହେ ଭାଗରୁ ଭାଗେ ଭଲ ତାର ଥାନ୍ତା ମାନେ ଗଳ୍ପନାୟକଙ୍କ ପେଟରେ ପେଟେ ଚର୍ବି ହୋଇଗଲାଣି କିନ୍ତୁ ସେ ଚିରାଳିର ପେଟ ପିଠିକୁ ଲାଗିଯାଉଛି ପେଟରେ କିଛି ନାହିଁ ଭୁଲରେ ପାଟିରୁ ବାହାରି ପଡ଼ିଲା ସକାଳୁ କି ଖାଇକରି ଆସିଛୁ ଭୁଲରେ ଗଳ୍ପନାୟକଙ୍କ ପାଟିରୁ ବାହାରି ପଡ଼ିଲା ସକାଳୁ କ'ଣ ଖାଇକି ଆସିଛୁ ସେ କ'ଣ ଉତ୍ତର ଦେଉଛି ଶୁଣା କାଠ ଚିରାଳି କହୁଛି ଗରିବ ଲୋକର ଘରେ କିଏ ଅଛି ଯେ ସକାଳୁ ଉଠି ବସିକରି ଖାଇବ ଖାଲି ତୋରାଣୀ କଷାଏଁ ପିଇ କରି ପିଇକରି ଆସିଛି ତଲା ଆଉ ଛୁଆ ଦୁଇଟା ପଖାଳ ତଲା ଆଉ ଛୁଆ ଦୁଇଟା ପଖାଳ ମୁଠାଏ ମୁଠାଏ ଖାଇକରି ସଡ଼ପ କାମକୁ ଗଲା ହେଲା ତଲା ମାନେ କ'ଣ ସ୍ତ୍ରୀ ହେଲା ତା ସ୍ତ୍ରୀ ଆଉ ମୁଁ ଗରିବ ଲୋକ କ'ଣ ସକାଳୁ ପାଇବି ଯେ ଖାଇବି କଂସାଏ ତୋରାଣି ପିଇ ଦେଇକି ଆସିଛି ଆଉ ମୋ ଛୁଆ ସ୍ତ୍ରୀ ଏମାନେ ଖାଇକି ପଖାଳ ମୁଠାଏ ମୁଠାଇ ଖାଇକି ସଡ଼ପ କାମକୁ ଯାଇଛନ୍ତି ହେଲା ରୋଷେଇ ଘର ଆଡ଼ୁ ଆସୁଥିବା ମହକ ଶୁଙ୍ଘି ମୁଢ଼ି ଆଉ କଷା ମାଂସ ଖାଇବି ବୋଲି ଘର ଭିତରକୁ ଗଲି ଏଠି କଳ୍ପନାୟକ ଏଠି ଗୋଟିଏ ସ୍ପଷ୍ଟ ଚିତ୍ର ସେ ଦେଖାଇଛନ୍ତି ଗରିବ କେତେ ତଫାତ୍ ଗୋଟିଏ ସମ୍ଭ୍ରାନ୍ତ ଆଭିଜାତୀୟ ପରିବାର ଏବଂ ଗୋଟିଏ ଦିନ ମଜୁରିଆର ଜୀବନଶୈଳୀ ଭିତରେ ସେ ସକାଳୁ କିଛି ବି ଖାଇବାକୁ ପାଇନି ତୋରାଣି କସାଇ ପିଇକି ଆସିଛି କାମ କରିବାକୁ କିନ୍ତୁ ତା'ର ପେଟ ଲାଗିଯାଉଛି ଏବଂ ଏଇ ଯେଉଁ ସମ୍ଭ୍ରାନ୍ତ ଶ୍ରେଣୀର ବ୍ୟକ୍ତିଟି ଗଳ୍ପ ନାୟକ ତାଙ୍କର ପେଟ ଚର୍ବିରେ ଭର୍ତ୍ତି ହୋଇଛି ଏବଂ ମୁଢ଼ି ମାଂସର ବାସ୍ନା ଆସିଲାଣି ରୋଷେଇ ଘରୁ ଖାଇବା ପାଇଁ ସେ ଯିବେ ହେଲା ରୋଷେଇ ଘର ଆଡ଼ୁ ଆସୁଥିବା ମହକ ଶୁଙ୍ଘି ମୁଢ଼ି ମୁଢ଼ି ଆଉ କଷା ମାଂସ ଖାଇବି ବୋଲି ଘର ଭିତରକୁ ଗଲି ଚାକର ପିଲା ଚୈତନ୍ୟ କହିଲା ତାଙ୍କ ଚାକର ହେଉଛି ଚୈତନ୍ୟ ଚୈତନ୍ୟ କହିଲା ବାପା ତାକୁ ରୁଟି ଦୁଇଟା ଦେବା ବଳିଛି ହେଲା ସେ ଚାକର ପିଲାଟି କହୁଛି ଚୈତନ୍ୟ କହୁଛି ବାପା ତାକୁ ରୁଟି ଦୁଇଟା ଦେବା କି ବଳିଛି କୁକୁରକୁ ଦେଲୁନି ଏତେ ରୁଟି କରୁଛୁ କାହିଁକି ରୁଟି ଦୁଇ ଖଣ୍ଡର ଦାମ୍ ଚାରଣା ଚାରଣା ସେ ସେଇ ଚାରଣା ଛାଡ଼ୁନାହିଁ ପରା ହେଲା ତେବେ ରୁଟି ଦୁଇଟିର ଦାମ ଏଇଠି କଷା ଯାଇଛି ରୁଟି ଦୁଇଟି ବଳିଛି ଚାକର କହୁଛି ଯେ ରୁଟି ଦୁଇଟା ସେ ବୁଢ଼ା ଚିରାଳିକୁ ଦେଇଦେବା ବୁଢ଼ା କାଠ ଚିରାଳିକୁ ଦେଇଦେବା କିନ୍ତୁ ଏଇଠି ଗଳ୍ପନାୟକ ଅବା ଲେଖକ କ'ଣ କହୁଛନ୍ତି ବୁଝ ନାଇଁ ନାଇଁ ଗଳ୍ପନାୟକ କହୁଛନ୍ତି ଯେ କୁକୁରକୁ ଦେଇଦେଲୁନି ଏତେ ରୁଟି ତୁ କରୁଛୁ କାହିଁକି ଯେ ବଳିଯାଉଛି ରୁଟି ଦୁଇ ଖଣ୍ଡର ଦାମ୍ ହେଉଛି ଚାରଣା ଆଉ ସେ ତ ସେ ଚାରଣା ବି ଛାଡ଼ିବା ପାଇଁ ରାଜି ନୁହଁ ତାକୁ ରୁଟି କାହିଁକି ଦେବୁ ବୋଲି କହିଛନ୍ତି କାଲି ସକାଳର ରୁଟି ବାପା ଅସରପା ବୁଲି ଯାଇଛନ୍ତି କୁକୁର ବି ଛୁଇଁଲାନି ଭାବ ସେ ରୁଟିର ଅବସ୍ଥା କ'ଣ ହେଇଛି ଏବଂ ସେଇ ରୁଟି ଆଣି ସେ ସେଇ କାଠ ଚିରାଳକୁ ଦେବା ପାଇଁ କହୁଛି ଚାକରଟି କେତେ ତାରତମ୍ୟ ରହିଛି ଏଇ ଦୁଇଟି ଉଚ୍ଚ ଆଉ ନିଚ ବର୍ଗର ଲୋକମାନଙ୍କ ଭିତରେ ଲୋକମାନଙ୍କ ଜୀବନଶୈଳୀରେ କାଲି ସକାଳୁ ହେଇଥିଲା ରୁଟିଟା ତା ଦେହରେ ଅସରପା ଚାଲିଯାଇଛି ତାକୁ କୁକୁର ବି ଖାଉନି କୁକୁର ବି ଛୁଆନି ବାହାରକୁ ଆସି ମୁଢ଼ି କଷା ମାଂସ ପାଟିରେ ପକାଇ ପକେଇ ଶରଧାରେ ପଚାରିଲି ପଚାରିଲି ରୁଟି ଖାଇବୁ କିରେ ରୁଟି ମୁଢ଼ି ଆଉ କଷା ମାଂସ ଖାଇ ଖାଇ ଆସି ବାହାରକୁ ପଚାରୁଛନ୍ତି କାଠ ଚିରାଳିକୁ ରୁଟି ଖାଇବୁ କିରେ ଦେବୁ ତ ଦେ ବାବୁ ତୋର ଛୁଆ ପିଲାର ପେଟରୁ ବଳୁଛି ଯଦି ବୁଢ଼ା ଭାବିଛି ତା ଛୁଆ ପିଲାରୁ ପେଟରୁ ବଳିଛି ବୋଲି ସେ ଦେଉଛି କିନ୍ତୁ ସିଏ ଆଉ ଜାଣିନି ଯେ ତାଙ୍କ ଘରେ କୁକୁର ବି ଏଇଟା ଖାଉନି ସେଥିପାଇଁ ସେମାନେ ଦେଇ ଦେଉଛନ୍ତି ସେ କିନ୍ତୁ ଏତେ କଥା ଜାଣିନି ସେ ତଥାପି କହୁଛି ଦେବୁ ଯଦି ଦେ ତୋର ପିଲାଛୁଆରୁ ପେଟରୁ ଯଦି ବଳୁଛି ଦେ ରୁଟି ଓ ଆଲୁମିନିୟମ୍ ପାଇଖାନା ଲୋଟାରେ ପାଣି ଚୈତନ ଥୋଇ ଦେଇଗଲା ଆଲୁମିନିୟମ୍ ଲୋଟା ଯେଉଁ ପାଇଖାନା ଲୋଟା ତୁମେ ଦେଖିଥିବ ଆଗରୁ ପାଇଖାନାମାନଙ୍କରେ ସବୁ ଆଲୁମିନିୟମ୍ ଯେଉଁ ସିଲ୍ଭର ଯେଉଁଗୁଡ଼ା ଆମେ କହୁଛେ ସିଲଭର୍ ଲୋଟା ଆଲୁମିନିୟମ୍ ଲୋଟା ସବୁ ବ୍ୟବହାର କରୁଥିଲେ ହେଲା ତ ସେଇ ପାଇଖାନା ଲୋଟାରେ ପାଣି ଆଉ ରୁଟି ଆଣିକି ଚାକର ଦେଇ ଦେଇଗଲା ସେ ବୁଢ଼ା ଚିରାଳିକୁ ସେମାନେ ନିମ୍ନ ଜାତିର ଲୋକ ତାଙ୍କୁ ଘରର ବାସନକୁସନ ବି ଛୁଇଁବା ମନା ହେଲା ପାମ୍ପଡ଼ ଚୋବେଲା ପରେ ରୁଟି ଦୁଇଟା କଡ଼କଡ଼ ହୋଇ କଡ଼କଡ଼ ଚୋବେ ଢ଼କଢକ କରି ପାଣି ଲୋଟାକ ପିଇଗଲା ସେ କେତେ ଭୋକିଲା ଥିଲା କଡ଼କଡ଼ ହୋଇ ରୁଟି ଦୁଇଟାକ ଚୋବେଗଲା ଏବଂ ଢକ ଢକ କରି ପାଣି ପିଇଗଲା ଏବଂ ଲୋଟାକୁ ପାଉଁଶରେ ମାଜି ସଫା କରିଦେଲା ଲୋଟାକୁ ବି ପାଉଁଶରେ ମାଜି ତାକୁ ସଫା କରିବାକୁ ପଡ଼ିଲା ଏବଂ ପୁଣି ଚୂନ ଦୋକତା ପାଟିକୁ ପକାଇ ଶେଷପ୍ରସ୍ତ କାମ ଧୋଇଲା ହେଲା ତାକୁ ଲୋଟା ଧୋଇବାକୁ ପଡ଼ିଲା କାରଣ ସେ ନିମ୍ନ ଜାତିର ଲୋକ ଏମାନେ ଉଚ୍ଚ ଜାତିର ଲୋକ ୟାଙ୍କ ଲୋଟାରେ ସେ ପାଣି ପିଇଛି ମାନେ ସେଇଟା ସେ ଗ୍ରହଣୀୟ ନୁହେଁ ତେଣୁ ସେ ଲୋଟାକୁ ମାଜିଲା ମାଜିକି ରଖିଲା ତାପରେ ଶେଷରେ ପୁଣି ଦୋକ୍ତା ପକାଇକି କାଠ ଚିରିବାକୁ ଗଲା କହିଲି ଦେଖ ମୁଁ ତ ଭାତ ଖାଇବାକୁ ଯାଉଛି କାଠ ସବୁ ଘର ଭିତରକୁ ବୋହିଦେବୁ ଯଦିଓ କାଠ ବୋହିବା କାମ ତାର କାମ ତାର ନୁହେଁ ମୋର ତୁମ ଘରେ ଯଦି କାଠ କିଏ ଚିରିଲା ସେ ଚିରି ଦେଇକି ଯିବ ନା ଆଉ ବୋହିକି ଆଣିକି ତୁମ ଘର ଭିତରେ ସାଇଜ୍ କରିକି ରଖିବ ସେଇଟା ତ ତା କାମ ନୁହଁ ହେଲା ତେବେ କାଠ ଚିରାଳିର କାମ ଯଦିଓ ସେଇଟା ନୁହଁ ତଥାପି ଲେଖକ ଯେହେତୁ ରୁଟି ତାକୁ ଦୁଇଟା ଖାଇବାକୁ ଦେଇଛନ୍ତି ତା ପ୍ରତିବଦଳରେ ସେ ତାକୁ କ'ଣ ଆଦେଶ ଦେଲେ ଯେ କାଠ ଚିରି ସାରିଲା ପରେ ମୁଁ ଯାଉଛି ଖାଇବାକୁ କାଠ ଚିରି ସାରିଲା ପରେ ତୁ ସେ କାଠ ଗୁଡ଼ାକ ନେଇକି ସାଇଜ୍ କରି ଘର ଭିତରେ ରଖିଦେବୁ ରୁଟି ଦୁଇଟା ଖାଇବାକୁ ଦେଇଛନ୍ତି ନା ଚାରଣା ରୁଟିର ଦାମ୍ ବୁଝିପାରୁଛ তাপরে সে কিন্তু তদণ্ডে কহিলা এ বাবু মু কাটিবি তু বহিবু কুকুরটা বাধি দে কাঠ ঘরটা দেখা কুকুরটা বাঁধি দে কারণ কুকুর গোড়াইব কুকুরটা বাঁধি দে এবং কাঠ ঘরটা দেখাই দে যে মুি কাঠ সেইটি রাখিবি চৈতন্য কুকুর বাঁধি কঠ ঘর দেখাই চাকর পিলা চৈতন্য কুকুর কুকুর বাঁধিদে কি কাঠ ঘরটা দেখাই দে গাধাই পাধই ରବିବାରିଆ ଗରିଷ୍ଠ ଭୋଜନ ପରେ ସିଗାରେଟ୍ ଲଗାଇ ଅଗଣାକୁ ଯାଇ ଦେଖିଲି କାଠ ସବୁ ବଢ଼ିଆ ସଜା ହୋଇ ସାଇତା ହୋଇଛି ସେଠୁ ବାବୁ ଖାଇସାରିକି ଆସିଲେ ଖାଇସାରିକି ଆସିଲା ପରେ ଦେଖିଲେ ସିଗାରେଟ୍ ଲଗାଇକି ଆସିଲେ ଯେତେବେଳେ ଅଗଣାକୁ ଦେଖିଲେ କାଠ ସବୁ ବଢ଼ିଆ କି ପୁରା ସଜା ହୋଇକି ଥୁଆ ହୋଇଛି ସାଇତା ହୋଇକି ଥୁଆ ହୋଇଛି ବାହାରକୁ ଯାଇ ଦେଖିଲି ଇଞ୍ଚି ଦୁଇ ଇଞ୍ଚିଆ ଟୁକୁରା କାଠ ସବୁ ଭିଣି ହୋଇପଡ଼ିଛି তোমাৰ জানি থ কাঠ হাণিলা বেলেগ তো টুকুৰা টুকুৰা কাঠ চব ভাঙিকি আড়ে চাড়ে পৰে তমি সবু খণ্ড খণ্ড টুকুৰাটুকুৰা কাঠ চবু পিছে গোটাই আনিলে প্ৰায় আঠ অনা কাঠ বাঢ়িব যদি গোটাই আনিব ত'লে আঠ অনা কাঠ বাৰিব যদি গোটেই আনিব যদি সব গুণ্ডগুণ্ড কাঠ সব গোটেই আনিব ত' আঠ অনা পইচাৰ কাঠ বাহি পাৰিব বিনা কিৰোচিন চুলি ধৰেই হ'ব বিনা কিৰোচিনি সেই টুকুৰাটুকুৰা কাঠকু লগাইকি চুলি ଲଗେଇ ହେବ ନିଜେ ଝୁଡ଼ି ଓ ଝୁଡ଼ି ଓ ଖର୍କା ଆଣି ତାକୁ ଖରକା ମାନେ କ'ଣ ଯେଉଁ ଝାଡ଼ୁ ଯେଉଁ ଖଡ଼ିକା ଝାଡ଼ୁ ହେଲା ନିଜେ ଝୁଡ଼ି ଗୋଟେ ଝୁଡ଼ି ଆଉ ଗୋଟେ ଖଡ଼ିକା ଝାଡ଼ୁ ହଁ ଖରକା ଆଣି ତା ହାତକୁ ବଢ଼େଇଦେଲି ପୁଣି ଆହୁରି ଏତକ କାମ ବି କରାଇବାର ଥିଲା ରୁଟି ଦୁଇ ଖଣ୍ଡ ଦେଇଛନ୍ତି ତାକୁ ଖାଇବାକୁ ନା ଆହୁରି ଏତକ କାମ ବି ତାକୁ କରେଇଲେ ତାକୁ ଝୁଡ଼ିଟା ଦେଲେ ମିଠା କଥା କହିକି ଏମାନେ ସତରେ ଉଚ୍ଚବର୍ଗର ଲୋକମାନେ କେତେ ସୁନ୍ଦର ଭାବରେ ନିଜର କାର୍ଯ୍ୟ ହାସଲ କରିପାରନ୍ତି ତା'ର ଗୋଟିଏ ନିଛକ ଚିତ୍ର ଗାଳ୍ପିକ ଏ ଗଳ୍ପ ମାଧ୍ୟମରେ ଦେବାକୁ ଚେଷ୍ଟା କରିଛନ୍ତି ଦେଖ ତାପରେ ସେ ତାକୁ ଝୁଡ଼ିଟେ ଆଉ ଖର୍କାଟେ ଆଣିକି ତା ହାତକୁ ବଢ଼େଇ ଦେଇକି କହିଲି କହିଲେ ଚେନାଚେନା ଚେପାରା ସବୁ ଭଲ କରି ଖର୍କି ଗୋଟେଇ ଦେ କୁକୁର ପାଦରେ ପଶିଯିବ ହଁ କୁକୁର ଏଠି ଚାଲୁଛି ନା କୁକୁର ପାଦରେ କାଳେ ପଶିଯିବ ତେଣୁ ଛୋଟମୋଟ ଯାହା ଅଛି ସବୁ ଗୋଟେକି ଝୁଡ଼ିରେ ପୁରାଇ ଦେଳେ ହଁ କୁକୁର ଏଇଠି ଖେଳେ ନା ତା ପାଦରେ ପଶିଯିବ ମଣିଷ କଲାଣି କୁଆଡ଼େ କୁକୁର ପାଦରେ କାଳେ ପଶିଯିବ ସେଥିପାଇଁ ତାଙ୍କୁ ହଉଛନ୍ତି ସେଗୁଡ଼ାକ ସବୁ ଭଲ ଭାବରେ ଉଠାଇଦେ ବିନା ଓଜର ଆପତ୍ତିରେ ସେ କାମ ବି ସେ କଲା କିଛି ଆପତ୍ତି ନକରି କିଛି ପ୍ରତିବାଦ ନ କରିକି ବିନା ରାଗରେ ବିନା କ୍ରୋଧରେ ସେ କାମ ଗୁଡ଼ାକ ବି ସେ କଲା

দুই খণ্ডি দুইটংকীয়া নোট তাৰ হাতক বঢ়াইদে কহিলি দে চাৰণা পইচা কাৰণ চাৰিটং ছে কেতে তিনিটকা বাৰণাৰে তিনিটংকা বাৰণা মানে আও চাৰা তাক ৰিটৰ্ণ কৰিব পাৰিব চাৰিটকাৰিটৰ্ণ কলে তিনিটকা বাৰণা তিনিটকা বাৰণা নব চাৰা ৰিটৰ্ণ কৰিবা দেখা অসহায় চুৰে কয় ଅସହାୟ ଚକ୍ଷୁ କାରଣ ତା ପାଖରେ ଚାରଣା ବି ନଥିଲା ରିଟର୍ଣ୍ଣ କରିବା ପାଇଁ ନା ଚେଞ୍ଜ ପଇସା ଚାରଣା ତା ପାଖରେ ନଥିଲା ରିଟର୍ଣ୍ଣ କରିବା ପାଇଁ ଫେରାଇବା ପାଇଁ ତେଣୁ ସେ ଅସହାୟ ଚକ୍ଷୁରେ ଚାହିଁଲା ମୋର ପାଖରେ ପଇସା କାହିଁ ବାବୁ ଖାଲି ହାତଟାରେ ତ ସକାଳୁ ଘରୁ ଆସିଲା ମୋ ମୋ ଘରେ ଖୁଚୁରା ଯେ ନଥିଲା ତା ନୁହେଁ କିନ୍ତୁ ପଞ୍ଚସ୍ତରୀ ପଇସା ଦେଉଛି କିଏ କହିଲି ଗୋଟାଏ ନୋଟ ନେଇ ବଜାରରୁ ଭଙ୍ଗେଇବାବୁ ଆଜି ରହିବାର ପରା ବାବୁ ଦୋକାନ ବଜାର ସବୁ ବନ୍ଦ ହେଲା ସେଠୁ ଲେଖକ କହୁଛନ୍ତି ଯେ ଘରେ ଖୁଚୁରା ନଥିଲା ତା ନୁହେଁ କିନ୍ତୁ ପଚସ୍ତରୀ ପଇସା କିଏ ଦେଉଛି ଯେ ଗୋଟାଏ ନୋଟ୍ ନେଇ ବଜାରରୁ ଯାହା ଭଙ୍ଗେଇ ଆଣିବୁ ଲେଖକ କହିଛନ୍ତି ତାପରେ ଆଜି ରହିବାର ପରା ବାବୁ ଦୋକାନ ବଜାର ସବୁ ବନ୍ଦ ଯେ ଚାରଣା ପଇସା ଥାଉ ମୋର ମୋର ଉପରେ ଆର ମାସକୁ କଟେଇ ନେବୁ ସେଠୁ ସେ କହିଲା ଠିକ୍ ଅଛି ଚାରଣା ପଇସା ମୋ ଉପରେ ଥାଉ ତୁ ଆର ମାସକୁ କଟେଇନୁ ଆର ମାସରେ ମୁଁ ପୁଣି ଆସିବି କାଠ ଚିରିବାକୁ ଆର ମାସରେ ତୁ କଟେଇ ନେବୁ ହେଲା ନା ନା ସେ କଥା ହେବ ନାହିଁ ତୁ ଆସିବୁ ନ ଆସିବୁ କି ବିଶ୍ଵାସ ଲେଖକ କହିଦେଉଛନ୍ତି କାଠ ଚିରା ବେଳକୁ ନା ନା ଚାରଣା ପଇସା ତୋ ଉପରେ ମୋର କାହିଁକି ରହିବ ତୁ ଆର ମାସକୁ ଆସିବୁ ନ ଆସିବୁ ତୋ ଉପରେ କି ବିଶ୍ୱାସ କହିଦେଲେ ତାପରେ ହାଣ୍ଡିଆ ଖାଇଲେ ଆଖି ଯେମିତି ଲାଲ ହୁଏ ସେମିତି ଆଖିରେ ସେମିତି ଆଖିରେ ମୋ ଆଡ଼କୁ ଚାହିଁ ଯୁଗ ଯୁଗର ସଞ୍ଚିତ ଚାପା କ୍ରୋଧ ବିସ୍ଫୋରଣ କରି ସେ କହିଲା ରାଗିଗଲା ଯେତେବେଳେ ସେ କହିଲା ତୋ ଯେତେବେଳେ ଲେଖକ କହିଦେଲେ ଯେ ତୋ ଉପରେ କି ବିଶ୍ୱାସ ସେଠୁ ସେ ପୁରା ରାଗିଗଲା ରାଗି ଯାଇକି କହିଲା କି କହିଲୁ ବାବୁ କି ବିଶ୍ୱାସ ଏତେବେଳେ ଯାଏ ମୋତେ ଟେକାଟେକି କରି ଭୁଲେଇ ଚୁଲେଇ ତୋର ସବୁ କାମ ଆଦାୟ କରିନେଲୁ ମୋର ଜମି ଜାଗା ବି ସବୁ ତୁମରମାନେ ନେଲା ସବୁ ତୁମରମାନେ ନେଲା ମୋର ନ କରିବା କାମ ବି କରିଦେଲି ମୋର ନ କରିବା କାମ ବି କରିଦେଲି ଦୁଇଟା ଶୁଖିଲା ରୁଟି ଦେଲୁ ଯେ ଭାବିଛୁ ଢେର୍ ଦେଲୁ କହୁଛି କି ବିଶ୍ଵାସ କହୁଛି କି ବିଶ୍ଵାସ ଆମର କି ମଣିଷ ନାହିଁ ବଣର ଭାଲୁ ହୋଇଛି ଆମର କି ମଣିଷ ନାହିଁ ବଣର ଭାଲୁ ହୋଇଛି ପଇସାରେ ବଡ଼ ନୁ କି ଦେଖେଇ ହେଉଛୁ ମୁଁ ତୋର ଚାଲାକି ସବୁ ବୁଝିଛି ନେ ତୋର ପଇସା ରାଗିକିରି

ତୋର ଚାଲିଲା କି ମୁଁ ସବୁ ବୁଝିପାରୁଛି ତୁ ତୋର ପଇସା ନେ ମୁଁ ଚାଲିଲି ରାଗିକି ସେ କହିଛି ତୋ ପଇସା ତୁ ନେ ନୋଟ ଦୁଇଟା ମୋ ଆଡ଼କୁ ଫଡ଼ଫଡ଼ ଫୋପାଡ଼ି ଦେଇ ମୁହଁ ଥମ୍ ଥମ୍ କରି ଏକ ମୁହାଁ ଫାଟକ ପାରି ହୋଇ ସଡ଼କ ଧୋଇଲା ରାଗିକିରି ବୁଢ଼ା କାଠ ଚିରାଳିଟି ମୁହଁକୁ ଫୋପାଡ଼ି ଦେଇକି ପଇସା ପଇସା ମୁହଁକୁ ଫୋପାଡ଼ି ଦେଇକି ଫାଟକ ଡେଇଁକି ଗେଟ୍ ଗେଟ୍ ପାର ହୋଇକି ପଳେଇଲା ସଡ଼କ ଆଡ଼କୁ ସଡ଼କରେ ଚାଲି ଚାଲି ତା'ର ପଳେଇଲା ତା'ର ରୁଦ୍ରମୂର୍ତ୍ତି ଦେଖି ସେଇ ମୁହୂର୍ତ୍ତରେ ମୁଁ ଉପଲବ୍ଧି କଲି ଏ ଲୋକଟିକୁ ସଜାଗ ସଚେତନ କରି ଚାଳି ଉସ୍କେଇ ମୁଁ ବଡ଼ ଭୁଲ କରିଛି ସେଇଠି ସେ ଅନୁଭବ କରିପାରିଲେ ଯେ ଲୋକଟିକୁ ସଜାଗ କରିଦେଇକି ସଚେତନ କରାଇ ଦେଇ ମୁଁ ଭାରି ମୁଁ ବଡ଼ ଭୁଲ କରିଛି ସେ ତାକୁ କ'ଣ ସଚେତନ କରାଇଦେଲେ ଯେ ସେମାନେ ସତରେ ସେମାନେ କେତେ ନିରୀହ ଆଉ ଏମାନେ ତାଙ୍କ ଉପରେ କେତେ ଅତ୍ୟାଚାର କରୁଛନ୍ତି ତାଙ୍କୁ ଟେକାଟେକି କରି କଅଁଳିଆ କଥା କହିକି ତାଙ୍କଠାରୁ କାମ ହାସଲ କରୁଛନ୍ତି କିନ୍ତୁ ତାଙ୍କୁ ଠକିବା ପାଇଁ କ'ଣ ଠକିବାର ଉଦ୍ଦେଶ୍ୟ ମନ ଭିତରେ ପୋଷଣ କରୁଛନ୍ତି ଏକଥା ସେ ବୁଝିଯାଇଛନ୍ତି ଏକଥା ସେ ବୁଝିଯାଇଛି ତାକୁ ବୁଝେଇଦେଲେ ବୋଲି ପରୋକ୍ଷ ଭାବରେ ଲେଖକ ତାକୁ ସଚେତନ କରାଇଦେଲେ ବୋଲି ଭାବୁଛନ୍ତି ଏଁ ମୁଁ ତାଙ୍କୁ ସଚେତନ କାହିଁକି କରାଇଦେଲି सेठ सी से देखुन जे देखुन बहुत जोर रुद्रमूर्ति धारण करतबु बहुत जोर लागे जाईदि सी बुजिपर एजावत ता प्रति मोर आचरण मचरण व्यवहारा आत्मियता वा आंतरिकता न थाई खाली स्वार्थ ओ प्रतारणा तसे से ह तो उत्क्षिप्त हो बुली पडव ତେବେ ଲେଖକ ଭାବୁଛନ୍ତି ଯଦି ସେ ବୁଝିପାରେ ଯେ ଏପର୍ଯ୍ୟନ୍ତ ମୁଁ ତାକୁ ଯେଉଁ କଅଁଳିଆ କଥା କହୁଥିଲି ତା ପାଇଁ ତାକୁ ଭଲ ବ୍ୟବହାର ଦେଖଉଥିଲି ତା' ଭିତରେ ମୋର ସ୍ୱାର୍ଥ ଲୁଚି ରହିଥିଲା କିଛି ଆନ୍ତରିକତା ବା ଆତ୍ମୀୟତା ତାପରେ ହିଁ ତା ପାଇଁ ମୋର ନଥିଲା ତା ପ୍ରତି କୌଣସି ଆତ୍ମୀୟତା ମୋ ମନରେ ନଥିଲା ବା ଆନ୍ତରିକତା ନଥିଲା ତା ସହିତ ଏତେ କଅଁଳିଆ କଥା କହିବାର କେବଳ ମୋର କାର୍ଯ୍ୟ ହାସଲ ହିଁ ମୋର ଉଦ୍ଦେଶ୍ୟ ଥିଲା ତାହା ଯଦି ସେ ଜାଣିବ ପୁଣି ବୁଲି ପଡ଼ିବ ତା'ର ସେହି ରୁଦ୍ର ମୂର୍ତ୍ତି ନେଇକି ମୋ ଆଡ଼କୁ

হ'লে সেই ভাবুচ্ছা যে আছে ওলটিকি বুি পঢ়িকি আকা ৰ ভাবি আছিকি মান মোৰ উপ আক্ৰমণ কৰ মতে হাণিবা কৰ তা ভাবি কি লেখক পুরা ডিযাইছেন হ্যাঁ এ ভয়াবহ পরিণতির কল্পনার আতঙ্কিত হয়ে তো এভি গোটি ভয়াবহ পরিণামর আতঙ্ক তা ঘাড়ি লেখক ডরিযাই কথা ভাবলি কিন্তু রাগিকি সে পুঁ পছকু ফেরিক আসি মতে আগে হাঁদনি তো দহকাঠ ভা তৎক্ষণাৎ চৈতন্য হাতের নোট দুইটা তাকে দেওয়া পঠাই দিলে এবং ঘর ভিতরক তরবর পশিআসিক কবাট বন্ধ করেদে সর্বাঙ্গ ঝাড়ে বুড়ি যা হল ସେଇଠୁ ସେ ପୁରା ଝାଳନାଳ ଲେଖକ ଡରିକି ପୁରା ଝାଳନାଳ ହେଇଯାଉଥାନ୍ତି ଚାକର ହାତରେ କ'ଣ ନୋଟ୍ ଦୁଇଟାକ ତା ହାତକୁ ତା ପାଖକୁ ପଠାଇ ଦେଇକରି ତା ପାଖକୁ ପଠାଇ ଦେଇକି ଆସିକି କବାଟ ବନ୍ଦ କରିକି ଠିଆ ହୋଇଗଲେ ଝାଳନାଳ ହେଇଯାଉ ହେଇଯାଉଥାନ୍ତି ଲେଖକ ଭୟରେ କାହିଁକି କାରଣ ସେ ଭାବୁଥିଲେ ଯେ କାରଣ ସେ ଅନୁଭବ କରିସାରିଥିଲେ ଅନୁଭବ କରିସାରିଥିଲେ ସେତେବେଳକୁ ଯେ ଏଇ ନିଚ ବର୍ଗର ଲୋକମାନେ ଯେତେବେଳେ ସତରେ ଅନୁଭବ କରିପାରିବେ ଯେ ଆମମାନଙ୍କ ଭଳି ଉଚ୍ଚବର୍ଗର ସମ୍ଭ୍ରାନ୍ତ ଶ୍ରେଣୀର ଲୋକମାନେ ମିଠା କଥା କହି ନିଜର ଦର୍ଶାଇ ବା ମିଠା କଥା କହି ଏଇ ନିଚ ବର୍ଗର ନିମ୍ନବର୍ଗର ଲୋକମାନଙ୍କ ଠାରୁ କାର୍ଯ୍ୟ ହାସଲ କରିନଉଛୁ ଏବଂ ସେମାନଙ୍କୁ କ'ଣ କାର୍ଯ୍ୟ ହାସଲ କରିନେଲା ପରେ ସେମାନଙ୍କୁ ଠକିବା ପାଇଁ ସୁଯୋଗ ଖୋଜୁଛୁ ଏବଂ ସେମାନଙ୍କ ନ୍ୟା କ'ଣ ପ୍ରାପ୍ୟରୁ ସେମାନଙ୍କୁ ବଞ୍ଚିତ କରିବା ପାଇଁ ଆମେ ଚେଷ୍ଟା କରୁଛୁ ଏକଥା ସେ ଯଦି ଜାଣିଲା ସେ ଯଦି ଅନୁଭବ କଲା ପୁଣି ତା ପୁଣି ଫେରିଆସି ସେ ଧ କାଠକୁ ଚିରିଲା ଭଳି ମୋତେ ଚିରି ପକାଇବ ସେ ଭୟ ତାଙ୍କ ମନ ଭିତରେ ଆସିଛି ସେ ଅନୁଭବ କରିପାରିଛନ୍ତି ସତରେ ଏଇ ନିଚ ଜାତିର ଲୋକମାନେ ଯେତେବେଳେ ସଚେତନ ହୋଇଯିବେ ସେମାନେ ଅଚେତନ ଅଛନ୍ତି ସେଥିପାଇଁ ଏମାନେ ତାଙ୍କୁ ସେ ସେଥିପାଇଁ ଏ ଉଚ୍ଚ ଶ୍ରେଣୀର ଉଚ୍ଚବର୍ଗର ଲୋକମାନେ ତାଙ୍କୁ ବ୍ୟବହାର କରୁଛନ୍ତି ଯେଉଁଦିନ ସେ ଅନୁଭବ କରିଥିଲେ ସେଦିନ କି ଯେଉଁଦିନ ଏମାନେ ସଚେତନ ହୋଇଯିବେ ସେମାନେ କ'ଣ ଏଇ ଧ କାଠ ଭଳି ଆମମାନଙ୍କୁ ଚିରି ପକାଇବେ ତେବେ ବାସ୍ତବରେ ଏ କାଠ ଗଳ୍ପର ଉଦ୍ଦେଶ୍ୟ ଥିଲା ଗାଳ୍ପିକଙ୍କର ଉଦ୍ଦେଶ୍ୟ ଥିଲା ଆମମାନଙ୍କୁ ବୁଝେଇବା ଯେ ନିମ୍ନବର୍ଗର ଏଇ ଅସହାୟ ମଣିଷମାନେ ନିଜର ପେଟ ପୋଷିବା ପାଇଁ ଅନେକ ତ୍ୟାଗ କରିଥାନ୍ତି ଅନେକ ସହ ଅନେକ ନିର୍ଯାତନା ସହିଥାନ୍ତି କିନ୍ତୁ ଯେତେବେଳେ ସେମାନେ ସଚେତନ ହୋଇଯାଆନ୍ତି ସେତେବେଳେ ରୁଦ୍ର ରୂପ ଧାରଣ କରନ୍ତି ଏବଂ ପ୍ରତିବାଦ କରିବା ପାଇଁ ସେମାନେ କିଛି ବି କରିପାରନ୍ତି କିଛି ବି କରିପାରିବାର ଶକ୍ତି ତାଙ୍କ ଭିତରେ ନିହିତ ରହିଛି ତାହା ଅନୁଭବ କରିବା ପାଇଁ ଏହି ସମ୍ଭ୍ରାନ୍ତ ଶ୍ରେଣୀର ଲୋକମାନଙ୍କୁ ଅନୁଭବ କରିବା ଉଦ୍ଦେଶ୍ୟରେ ତାଙ୍କର ଏଇ ଗଳ୍ପନା ତାଙ୍କର ଏ ଗଳ୍ପ ରଚନା କରିଛନ୍ତି ତେବେ ମୁଁ ଆଶା କରୁଛି ତୁମେ ଏ ଗଳ୍ପଟି ସମ୍ପୂର୍ଣ୍ଣ ଭାବରେ ବୁଝିପାରିଥିବ ଏଇଠି ଗଳ୍ପଟି ଶେଷ ହୋଇଛି যদি তথাপি কিছু অবুঝা রয়েছে মতো নিশ্চয় মেসেজ করব ধন্যবাদ